कह 6.5 लाख टाँग देते डिजायर रेट रे आपड़ फॉर्च्यूनर नहीं गोटे i10 प्राइस रे आज्ञा स्कॉर्पियो भली गाड़ी नहीं जापर प्राइसिंग रखाई 3,10,000 टाँग 5,80,000 टकर आपणकर ओनरशिप भी आम कर सत्य स्वागत करुच्छे आपको रॉयल सुंदरा नुआ एपिसोड तो आज आज पहुंचाई रूपी ऑटोस रे आपको देखा बहुत बढ़िया बढ़िया डील आप देखिए जानपे आप सब हैचबैक सेगमेंट भल भल गाड़ी देखा मिल जाओ बड़ सेगमेंट में आपको आज फॉर्च्यूनर मैं देखा मिल जाए डिटेल्स जाना कौन के प्राइसिंग रोचे आम सहित भाई रे वेलकम कर भाई नमस्कार नमस्कार भाई भाई आप नाटा रवि अच्छा आगे लोकेशन टी कहीदे जदि आपड़ पूरी पटु आसुच्च केशुरा छक पर ग्रानाइट वॉल पाखरे पड़ो लेफ्ट साइड रे पड़ो जदि आप कटक पड़ आस हाईटेक आसुच्च पांड्रा छक पर 500 मीटर पर आपर पड़ो रुत्पी ऑटोस नियर ग्रानाइट वॉल पाखरे आप देख पाते ग्रानाइट वॉल अच्छी आसत रुत्पी ऑटोस आप बोर्डिंग पाइबे आ देखिप रोड साइड गला बेल गाड़ी सब थी तो देखिए आप जापर भाई केत टा बजे स्टार्टिंग आज अच्छी आज बजेट देखापी गले 70,000 टकर गाड़ी आरंभ हो 10,12,00,000 टाँग पर्यटन भी गाड़ी आवेलेबल अच्छी अच्छा भाई जो देखा फाइनान्स फाइनान्स जदि आपर प्रोफाइल भल रोज सिविल भल रोज चाहिए भी आम शोरूम भी 0 DP भी एमती बहुत किसी गाड़ी आम भी 0 DP भी छाड़ी फिक्स रहा नेगोसिएशन रहा आज फिक्स विथ नेगो सब देखिए मिक्स रहा स्टार्ट प्रथम डेट आप काय कलर रे अल्टो रहबो भाई कोन रहबो डीलर 2012 मसिया रो अल्टो टी रहू छी आज्ञा सेकंड रनर गाड़ी रहबो गाड़ी आज्ञा रनिंग करछी 57,000 किलोमीटर गाड़ी रनिंग करछी इंटरिअर एक्सटीरियर पर्यंत बहुत भलो कंडीशन रे गाड़ी अछि देखो टायर कंडीशन भी आपन देखि परथे भलो कंडीशन भी टायर अछि गाड़ी रो प्राइसिंग रखाइ छी 170,000 टका तापर अल्प किछि नै गेसबो नै करबो 170 फाइनान्स तो होबो नै नाही आज्ञा फाइनान्स कैश नै होबो आज्ञा 170 अछि तापर किस्ता नेगोशिएशन हे जो आसे देख पारे रुत्बी ऑटोस रे ये देखियो आपन रहबो वोक्सवैगन रो बेंटो कर रहै भोल्स बेंटो ना आमियो आमियो अच्छा आमियो वोक्सवैगन रो आमियो गाडी टी रहू जगे 2017 रजिस्ट्रेशन रो गाडी आज्ञा 2017 रजिस्ट्रेशन रो गाडी अछि आज्ञा अच्छा फास्ट ओनर गाडी अछि गाडी रनिंग करछि 27,000 किलोमीटर गाडी रनिंग करछि आज्ञा प्राइसिंग देखिया पई गले 3,50,000 टका प्राइसिंग रहबो तापर अल्प किछि नेगोशिएबल हे परियो आज्ञा 3,50,000 टका को इयर थला 2017 रो फास्ट ओनर अछि पेट्रोल आज्ञा पेट्रोल पेट्रोल माइलेज कितने माइलेज आज्ञा देखापी गलत 17-18 माइलेज कवर कर देखिए आप गोटे स्विफ्ट व्हील नुआ फैसिलिटर कोई इयर अच्छे भाई गाड़ी 2021 गाड़ी रोचे आज्ञा फास्ट ओनर गाड़ी अच्छी गाड़ी रनिंग कर 44,000 किलोमीटर गाड़ी रनिंग कर गाड़ी प्राइसिंग रखाई 6,20,000 टाँग नेगोसिएबल हो पार 44,000 चलती आज्ञा 44,000 किलोमीटर गाड़ी रनिंग कर 21 नंबर टी भल अच्छी 0440 अच्छी ओनरशिप भाई कौन फास्ट ओनर आज गाड़ी भाई कितने टाइम डाउन पेमेंट लगे गाड़ी आज आप लक्ष टा डाउन पेमेंट धरिक चलने भी फाइनान्स रिफाइनान्स हो पार अच्छा आगे देखिए स्विफ्ट आप रोज पुराना फैसिलिटर कौन रहा डी 2017 गाड़ी अच्छी फास्ट ओनर गाड़ी अच्छी गाड़ी रनिंग कर 99,000 किलोमीटर गाड़ी रनिंग कर गाड़ी प्राइसिंग रखाई 4,50,000 टाँग तापर अनटेबल नेगोसिएबल आज्ञा ये VDI आज्ञा डीजेल माइलेज बढ़िया रहा माइलेज 25+ कवर कर गाड़ी चलता 79,000 किलोमीटर प्राइस 4,50,000 टाँग 17 लास्ट रेट 17 लास्ट 4,79,000 आज्ञा 4,50,000 टाँग 50 नेगोसिएशन हम आज्ञा पुणि गोटे स्विफ्ट रहा स्विफ्ट बहुत सारा कलेक्शन आपको देखा मिले कौन रही एटा भी 2014 मसीहार गाड़ी रोचे गाड़ी रोज सेकेंड ओनर गाड़ी रोज अच्छा गाड़ी आज्ञा रनिंग कर 57,000 किलोमीटर गाड़ी रनिंग कर प्राइसिंग रखाई 3,50,000 टापर अनटेबल नेगोसिएबल हो पारे ये भी डीजेल रोज डीजेल VDI रोडीआई कौ इयर था ये 14 आज्ञा रोज 3,50,000 तापर नेगोसिएबल हो पारे ओनरशिप कौन रहा ओनरशिप सेकेंड ओनर रोज सेकेंड नब 14 आज्ञा कैसे चली चली 44,000 किलोमीटर चलिए फाइनान्स आज्ञा फाइनान्स हो पार जदि आप फाइनान्स करने चाहूँ लक्षे टकरू टे अधिक गाड़ी होगी ना टे अधिक डाउन पेमेंट देने
ଆପଣଙ୍କର ଆଜ୍ଞା ବେଟର ହବ, କମ୍ ଫଣ୍ଡିଂ ବି ହବ, ଆପଣଙ୍କର ଇଏମଆଇ ବି କମ୍ ଆସିବ। ଆଚ୍ଛା ଇଏ ଦେଖିବେ ଆଉ ଗୋଟେ ଆପଣ ନୂଆ ଫ୍ୟାସିଲିଟି ସ୍ୱିଫ୍ଟ ରହୁଛି କର ଡିଲର 2022 ମସିହାର ଗାଡ଼ି ରହୁଛି ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି। ଆଚ୍ଛା କେତେ ଚାଲିଛି ଗାଡ଼ି? ଗାଡ଼ି ଚାଲିଛି ଆଜ୍ଞା 22,000 କିଲୋମିଟର ଗାଡ଼ି ଚାଲିଛି। ଆଜ୍ଞା 2022 ଗାଡ଼ି 22,000 ଚାଲିଛି। VXI ରେ ରହିବ ଆଜ୍ଞା, ମାଇଲେଜ ଆଜ୍ଞା କ'ଣ ରହିବ? ଫାଷ୍ଟ ଓନର ଆଜ୍ଞା ରହିବ। ଆଉ ଇଏ ମାଇଲେଜ ଆପଣଙ୍କୁ 22 ମାଇଲେଜ ଏବେ ଆଜ୍ଞା, ମାଇଲେଜ ଆଜ୍ଞା ପେଟ୍ରୋଲ ଗାଡ଼ି ଯେହେତୁ VS6 ଗାଡ଼ି ସବୁ ଆସିଲାଣି, ମାଇଲେଜ ଏବେ କଭର କରୁଛି। ଏବେ ତ ମିଟରରେ ଶୋ କରୁଛି କି 21.7 ଶୋ କରୁଛି ମିଟରରେ ମାଇଲେଜ ଦେଖାଉଛି, ତାପରେ ବି ଆଉ ଟିକେ ଅଧିକା ଦେଖାଏ। ପ୍ରାଇସିଂ ଦେଖିବା ପାଇଁ ଗଲେ 650,000 ଟଙ୍କା ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବୁଲ୍ ହେଇପାରିବ। 650,000 ଆଜ୍ଞା, 650,000 ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ, ଆସି ଦେଖିପାରିବେ ରୁଥ ବି ଅଟୋସ୍। ଆପଣଙ୍କୁ ହ୍ୱାଇଟ୍ କଲର୍ରେ ଭକ୍ସୱାଗନ୍ ଭେଣ୍ଟୋ ମିଳିଯିବ, ଡୁଆଲ୍ ଟୋନ୍ ଫିନିସ୍ରେ ମଧ୍ୟ ରହିବ, ପରଫର୍ମାନ୍ସ ଓରିଏଣ୍ଟେଡ଼୍ ଗାଡ଼ି ରହିବ। ଭାଇ କ'ଣ ରହିବ ଡିଲର? 2014 ମସିହାର ଗାଡ଼ି ରହିବ ଆଜ୍ଞା, ସେକେଣ୍ଡ ଓନର ଗାଡ଼ି ଅଛି। ଆଚ୍ଛା ଗାଡ଼ି ରନିଂ କରୁଛି 27,000 କିଲୋମିଟର ଗାଡ଼ି ରନିଂ କରୁଛି, ପ୍ରାଇସିଂ ଦେଖିବା ପାଇଁ ଗଲେ ବହୁତ କମ୍ ପ୍ରାଇସ୍ର ଅଛି। କେତେ ରହିବ? 258,000 ଟଙ୍କା ଫାଇନାଲ ଆଜ୍ଞା ହେଇପାରିବ। 258,000 ଆଜ୍ଞା, 258,000 ଆପଣଙ୍କୁ ଫାଇନାଲ ପ୍ରାଇସିଂ ରହିବ। 2014 ଡିଜେଲ ଆଜ୍ଞା, ଡିଜେଲ ଭର୍ସନ ଗାଡ଼ି। ମାଇଲେଜ କେମିତି ରହିବ? ମାଇଲେଜ ଆଜ୍ଞା 20-25 କଭର କରିବ, 20 ଭଳିଆ ରହିବ। ପ୍ରିମିୟମ କ୍ଲାସର ଗାଡ଼ି ମଧ୍ୟ ରହିବ, ଆପଣଙ୍କୁ ଡ୍ରାଇଭିଂ କ୍ୱାଲିଟି ବଢ଼ିଆ ରହିବ, ବିଲ୍ଡ କ୍ୱାଲିଟି ମଧ୍ୟ ଭଲ ରହିବ, ଅଛି ଦେଖିପାରିବେ ରୁଥବି ଅଟୋସ୍ରେ। ୟାପରେ ତ ଭାଇ ଫାଇନାନ୍ସ ହେବନି, କ୍ୟାସ୍ ନେବେ ବୋଧେ? ହଁ ଫାଇନାନ୍ସ ବି ହେଇପାରିବ ଆଜ୍ଞା। ହେଇଯିବ? କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ? ଆପଣ 100,000-120,000 ଭଳି ଡାଉନ୍ ପେମେଣ୍ଟ ଦିଅନ୍ତୁ, କରିଦେବ ଆଉ ରେଷ୍ଟ ହେଇଯିବ। 258,000 ଆଜ୍ଞା, 258,000 ରହିଲା ଫିକ୍ସ ପ୍ରାଇସିଂରେ ଆପଣ ଗାଡ଼ି ନେଇପାରିବେ। ଏବେ ଦେଖିବା ଫର୍ଡ଼ର ଫିଗୋ ଆସିପାରେ ନା କ'ଣ? ଏଇଟା ଫର୍ଡ଼ର ଫିଗୋ, ଏଇଟା ଆଜ୍ଞା ଫିଗୋ 2019 ଗାଡ଼ିଟା ରହିବ ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ରନିଂ କରୁଛି 58,000 କିଲୋମିଟର ଗାଡ଼ି ରନିଂ କରୁଛି ଆଜ୍ଞା। ପ୍ରାଇସିଂ ଦେଖିବା ପାଇଁ ଗଲେ ଆପଣଙ୍କର 360,000 ଟଙ୍କା ଗାଡ଼ିର ପ୍ରାଇସିଂ ରଖାଯାଇଛି, ତାପରେ ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏବୁଲ୍ ହେଇପାରିବ ଆଜ୍ଞା। 19 ଲାଷ୍ଟର ଗାଡ଼ି ରହୁଛି ଆଜ୍ଞା, ଫାଷ୍ଟ ଓନର ବି ଗାଡ଼ି ଅଛି ଆଜ୍ଞା। ଆଚ୍ଛା ଏଇଟା କ'ଣ ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ ଆଜ୍ଞା? ଟପ୍ ମଡ଼େଲ ନା କ'ଣ? ଟପ୍ ମଡ଼େଲ ରହୁଛି, ଆଲେବୁଲ୍ କତିରୁ ଆରମ୍ଭ କରି ମ୍ୟୁଜିକ୍ ସିଷ୍ଟମ୍ ସବୁ ଅପ୍ ଟୁ ଡେଟ୍ ହେଇକି ଅଛି ଆଜ୍ଞା। ଆପଣଙ୍କୁ ସବୁ କିଛି ଅପଡ଼େଟେଡ଼୍ ମିଳିଯିବ, କାହିଁକିନା ଟପ୍ ମଡ଼େଲ ଯେହେତୁ ରହୁଛି ବ୍ଲୁ କଲର୍ରେ ଆପଣଙ୍କୁ ରହୁଛି ଗାଡ଼ିଟି, ଆସି ଦେଖନ୍ତୁ ରୁଥବି ଅଟୋ ଯେ। 3,00,000 କେତେ କହିଲେ? 3,60,000 ଟଙ୍କା, ତାପରେ ନେଗୋସିଏବୁଲ୍ ହେବ। ଆଚ୍ଛା ଏବେ ଦେଖିବା ପାଇଁ ଆପଣଙ୍କୁ ଗୋଟେ ଫର୍ଚୁନର ମିଳିଯିବ, ଯେଉଁମାନେ ଟିକେ ବଡ଼ କ୍ଲାସ୍ର ଗାଡ଼ି ବସୁଛି ଏଇ ଗାଡ଼ିଟି କନସିଡ଼ର କରିପାରିବେ। ବ୍ଲାକ୍ କଲର୍ ରହୁଛି ଭାଇ, କେଉଁ ଇୟର୍ ଅଛି ଗାଡ଼ି ଏଇଟା? 2013 ମସିହାର ଆଜ୍ଞା, ଫର୍ଚୁନରଟି ରହୁଛି, ସେକେଣ୍ଡ ଓନର୍ର ଗାଡ଼ି ରହିବ ଆଜ୍ଞା। ଆଜ୍ଞା ଗାଡ଼ି ଆଜ୍ଞା ରନିଂ କରୁଛି 27,000 କିଲୋମିଟର ଗାଡ଼ି ରନିଂ କରୁଛି। ଆଚ୍ଛା ପ୍ରାଇସ୍ କେତେ? ପ୍ରାଇସିଂଟା ରହିବ ଆଜ୍ଞା 10,20,000 ଟଙ୍କା ପ୍ରାଇସିଂ ରହିବ, ତାପରେ ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏବୁଲ୍ ହେଇପାରିବ। 10,20,000 ଆପଣ ଫର୍ଚୁନର ପାଇଯିବେ 2013 ଆଜ୍ଞା। କଣ୍ଡିସନ କେମିତି ରହୁଛି? କଣ୍ଡିସନ ମସ୍ତ କଣ୍ଡିସନ ଅଛି ଆଜ୍ଞା, ଗାଡ଼ି ଦେଖିବା ପାଇଁ ପଡ଼ିବନି, ଇଣ୍ଟେରିୟର ଠାରୁ ନେଇକି ଏକ୍ସଟେରିୟର ପର୍ଯ୍ୟନ୍ତ ବହୁତ ଭଲ କଣ୍ଡିସନ ଅଛି ଆପଣ ବି ଆଜ୍ଞା। ଏଖାନେ ଡଷ୍ଟ ହେଇଯାଇଛି ଗାଡ଼ି? ଆଜ୍ଞା ଡଷ୍ଟ ହେଇଯାଇଛି ଆଜ୍ଞା। ଆପଣ କଣ୍ଡିସନ ବି ଭଲ ମିଳିଯିବ, ଆସି ଦେଖିପାରିବେ ଫ୍ରେଣ୍ଡ୍ସ ରୁଥବି ଅଟୋସ୍ରେ। ଆପଣ ଯଦି ଫ୍ରେଣ୍ଡ୍ସ କମ୍ ଦାମ୍ରେ ଗୋଟେ ଫର୍ଚୁନର ଚାହୁଁଛନ୍ତି ଦେନ୍ ଆପଣ ଏଇ ଗାଡ଼ି କନସିଡ଼ର କରିପାରିବେ। 10,20,000 ଆପଣଙ୍କୁ ଆସ୍କିଂ ପ୍ରାଇସ୍ ଅଛି, ତାପରେ କିଛିଟା ନେଗୋସିଏସନ୍ ହେଇଯିବ, ବହୁତ ଭଲ ପ୍ରାଇସ୍ରେ ନେଗୋସିଏବୁଲ୍ ଆଜ୍ଞା ହେବ। ଆଚ୍ଛା ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ିର କଣ୍ଡିସନ ଦେଖନ୍ତୁ, ତାପରେ ମେକାନିକ୍ ବି ଆଣିକି ଆସିପାରିବେ। ଆଚ୍ଛା ନମ୍ବରଟି ଦେଖନ୍ତୁ, 5401 ଭଲ ନମ୍ବରଟେ ମଧ୍ୟ ଦେଖିବାକୁ ମିଳିଯିବ। 2013 ଭାଇ ଆଜ୍ଞା, 13 କ'ଣ ଫାଷ୍ଟ ଅଛି? ସେକେଣ୍ଡ ଓନର ଆଜ୍ଞା ଅଛି, 13 ଲାଷ୍ଟର ଗାଡ଼ି ଆଜ୍ଞା ରହିବ। ଆଚ୍ଛା 13 ଲାଷ୍ଟ ଅଛି, ଆପଣ ଆସି ଦେଖିପାରିବେ ଫ୍ରେଣ୍ଡ୍ସ ରୁଥବି ଅଟୋସ୍ରେ। ଏହାପରେ ତ ଫାଇନାନ୍ସ ହେବନି ବୋଧେ? ଫାଇନାନ୍ସ ଆଜ୍ଞା ହେଇପାରିବ। କେତେ ବର୍ଷ ପାଇଁ ହେବ? 2 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ। ଡାଉନ୍ ପେମେଣ୍ଟ 3-4 ଭଳିଆ ଲାଗିବ? ଆଜ୍ଞା ଡାଉନ୍ ପେମେଣ୍ଟ 3-4 ଭଳିଆ ଦରକାର। ଆଚ୍ଛା ଇଏ ଦେଖିବେ ଆପଣ ଗୋଟେ ଡିଜାୟାର ଦେଖିବାକୁ ମିଳିଯିବ ଭାଇ, କେଉଁ ଇୟର ଅଛି ଗାଡ଼ି? 2018 ଲାଷ୍ଟର ଗାଡ଼ି ରହିବ ଆଜ୍ଞା, ଗାଡ଼ିଟି ଆଜ୍ଞା ଅଛି, ସେକେଣ୍ଡ ଓନର୍ ଗାଡ଼ି ଅଛି, ଗାଡ଼ି ରନିଂ କରୁଛି 62,000 କିଲୋମିଟର ଗାଡ଼ି ରନିଂ କରୁଛି, ଡିଜେଲ ଭର୍ସନ୍ ରହିବ ଆଜ୍ଞା। ଆଚ୍ଛା VDA ଭର୍ସନ୍ ଆପଣ ରହିଯିବ, ଯେଉଁଟା ମାଇଲେଜ ଆପଣ ଟପ୍ ନକ୍ ମିଳିଯିବ। ଆଉ ଏଇ ଗାଡ଼ିର ତ ଡିମାଣ୍ଡ ଆପଣ ଜାଣିଛନ୍ତି, ଏଇ ଫେସିଲିଟିର ଡିଜେଲ ମଡ଼େଲର ବହୁତ ବଢ଼ିଆ ଡିମାଣ୍ଡ ହେଉଛି। କେତେ ଚାଲିଥିଲା ଭାଇ ଗାଡ଼ି କହିଲେ? ଗାଡ଼ି ଆଜ୍ଞା ଚାଲିଛି 62,000 କିଲୋମିଟର ଗାଡ଼ି ରନିଂ କରୁଛି। ପ୍ରାଇସିଂ ଦେଖିବା ପାଇଁ ଗଲେ 6,00,000 ଟଙ୍କା ଆସ୍କିଂ ପ୍ରାଇସ୍ ରଖାଯାଇଛି, ଗୋଟେ ଫାଇନାଲ ପ୍ରାଇସ୍ ଆ ପାଇଁ କରିବା 5,80,000 ଟଙ୍କା ଦେବେ, ଗାଡ଼ି ଆଜ୍ଞା ଫାଇନାଲ ହେଇପାରିବ। କମିବ କିଛି ନାହିଁ ଆଜ୍ଞା, 5,80,000 ହଉ ଠିକ୍ ଅଛି। ଆପଣଙ୍କ କଥା ମାନିକିରି 5,80,000 ଟଙ୍କାରେ ଆପଣଙ୍କର ଓନରସିପ୍ ବି ଆମେ କରିକି ଦେବୁ, ସେଇଥିରେ ସବୁ ଆଜ୍ଞା, ଆଉ କିଛି ଏକ୍ସଟ୍ରା ଖର୍ଚ୍ଚ ନାହିଁ। ଆଚ୍ଛା 5,80,000 ଅଲ୍ ଇନକ୍ଲୁଡେଡ଼, କିଛି ଆପଣ ଖର୍ଚ୍ଚ ରହିବ ନାହିଁ, 5,80,000 ଦିଅନ୍ତୁ, ଡିଜାୟାର ଘରୁ ନେଇଯାନ୍ତୁ। ଇୟର କ'ଣ ରହିଲା ଭାଇ? 2018 ଲାଷ୍ଟ ଆଜ୍ଞା, 18 ନଭେମ୍ବର ରହିବ, ଯେଉଁଟାକି ଆପଣଙ୍କୁ ମାଇଲେଜ ବଢ଼ିଆ ଦେଖିବାକୁ ମିଳିଯିବ। ଆସି ପହଞ୍ଚନ୍ତୁ ରୁଥବି ଅଟୋସ୍ରେ। ରୁଥବି ଅଟୋସ୍ରେ ଫ୍ରେଣ୍ଡ୍ସ ଆପଣ ଗୋଟେ ଡିଜାୟାର ରେଟ୍ରେ ଆପଣ ଗୋଟେ ଫର୍ଚୁନର ଦେବାକୁ ଯାଉଛୁ, ଇଏ ରହିବ ଆପଣଙ�କୁ ସିଲଭର କଲର୍ରେ। ଭାଇ କ'ଣ ରହିବ ଡିଲ୍?
2012 ମସିହାର ଗାଡ଼ିଟି ରହିବ ଆଜ୍ଞା, ସେକେଣ୍ଡ ଓନର ଗାଡ଼ିଟି ଅଛି। ଆଚ୍ଛା, ଗାଡ଼ି ଆଜ୍ଞା ରନିଂ କରିଛି 85,000 କିଲୋମିଟର ଗାଡ଼ି ରନିଂ କରିଛି। ଗାଡ଼ିର କଣ୍ଡିସନ ଦେଖିବା ପାଇଁ ଗଲେ ଆଜ୍ଞା କୌଣସି ମାନେ ମେକାନିକାଲ କାମ ବି କିଛି ନାହିଁ ଆଜ୍ଞା। ଆଚ୍ଛା, ଆପଣ ତ ଦେଖିପାରୁଥିବେ ବାହାର କଣ୍ଡିସନ ବି, ଟାୟାର ବି କଣ୍ଡିସନ ଆପଣ ବି ଦେଖିପାରୁଥିବେ ଭଲ ଅଛି। ଟାୟାର ସବୁ କଣ୍ଡିସନ, ଗାଡ଼ି ଅପଡେଟ୍ ହୋଇଛି, ଗାଡ଼ି କି କୌଣସି ସସ୍ପେନସନ କାମ ନାହିଁ, ସବୁ ଅପଡେଟ୍ ହୋଇକି ଗାଡ଼ି ଅଛି। ଆଜ୍ଞା, ଗୋଟେ ଡିଜାୟାର ରେଟ୍ରେ ଆପଣ ଗୋଟେ ଫର୍ଚ୍ୟୁନର ଭଳି ଗାଡ଼ି ନେଇପାରିବେ। 2012 ମସିହାର ଗାଡ଼ିଟି ଆପଣ 7 ଲକ୍ଷ ଟଙ୍କା ପ୍ରାଇସିଂ ରଖାଯାଇଛି, ତାପରେ ବି ଆଜ୍ଞା ନେଗୋସିଏବଲ ହେଇପାରିବ। କେତେ ହବ ଫାଇନାଲ? ଫାଇନାଲ ଆଜ୍ଞା, ଯଦି ଫାଇନାଲ ପ୍ରାଇସ୍ ଗୋଟେ ପ୍ରାଇସ୍ ଆଜ୍ଞା କହିବା, 6,500 ଟଙ୍କା ଦେବେ। ଡିଜାୟାର ରେଟ୍ରେ ଆପଣ ଫର୍ଚ୍ୟୁନର ନେଇ, ଫର୍ଚ୍ୟୁନର ଭଳି ଗାଡ଼ି ନେଇକି ଯାଇପାରିବେ। କିଛି କମିବ ନାହିଁ ଆଜ୍ଞା, ଆଉ କିଛି କମିପାରିବନି। 6,500 ଆପଣଙ୍କୁ ମିଳିଯାଉଛି ଫର୍ଚ୍ୟୁନର, ମାନେ ଦେଖନ୍ତୁ ଅନବିଲିଭେବଲ ପ୍ରାଇସ୍। ଆପଣଙ୍କୁ ଏମିତି ପ୍ରାଇସିଂରେ ଫର୍ଚ୍ୟୁନର କେଉଁଠି ବି ମିଳିବ କିନ୍ତୁ ମିଳିବ ଗାଡ଼ି ଆଜ୍ଞା। ବହୁତ ଦିନ ହେଲାଣି ଟିକେ ମାନେ ରହିଯାଇଛି, ଆଚ୍ଛା ବାହାରକୁ ଟିକେ ବାହାରିନି ଆଜ୍ଞା। ଆଗରେ ବି ଦେଖୁଥିବେ ସ୍ପେସେସ୍ ବହୁତ କମ୍ ଅଛି, ସେଥିପାଇଁ ଭିତରେ ବି ପ୍ରାୟ ଗାଡ଼ି ଗୁଡ଼ା ରହୁଛି, ତ ସେଥିପାଇଁ ଟିକେ ଧୂଳିମଳି ହେଇଛି। ଆପଣ ନେଲାବେଳେ ପଲିସ୍ କରିକି ଦିଆଯିବ ଆଜ୍ଞା। 6,500 ରହିଲା ଫିକ୍ସ ପ୍ରାଇସ୍ ଆଜ୍ଞା। 6,500 ଆପଣଙ୍କୁ ଫର୍ଚ୍ୟୁନର ମିଳିଯାଉଛି। ଇଏ ଦେଖିବେ ଆପଣଙ୍କୁ i10 ମିଳିଯିବ, କ'ଣ ରହିବ ଡିଲର? 2011 ଲାଷ୍ଟର ଗାଡ଼ିଟି ରହିବ ଆଜ୍ଞା। ଆଜ୍ଞା, ଫାଷ୍ଟ ଓନର ଗାଡ଼ିଟି ଆଜ୍ଞା ଆପଣ ପାଇପାରିବେ। ଓକେ, ପ୍ରାଇସିଂ ଆଜ୍ଞା 150,000 ଟଙ୍କା ରଖାହେଇଛି, ଫାଇନାଲ ଆଜ୍ଞା 150,000 ଟଙ୍କା ହିଁ ହବ। 2011 ଲାଷ୍ଟର, 11 ଲାଷ୍ଟର ଅଛି, 508 ଭଲ ନମ୍ବରଟେ ଅଛି। 150,000 ଆପଣ ଦେଖିପାରିବେ i10। ଭାଇ ସ୍କର୍ପିଓର କ'ଣ ରହିବ ଡିଲ? ଇଏ ବି ଆଜ୍ଞା ବହୁ ମାନେ ବହୁତ ଭଲ ପ୍ରାଇସ୍ରେ ଅଛି। 2012 ମସିହାର ଗାଡ଼ିଟି ରହିବ ଆଜ୍ଞା। ଆଜ୍ଞା, ଗାଡ଼ି ଆଜ୍ଞା ଫାଷ୍ଟ ଓନର୍ରେ ଅଛି ଆଜ୍ଞା। ସ୍କର୍ପିଓ ତ ଆପଣ ଦେଖୁଛନ୍ତି, କେତେ ରନିଂ କରିଥିଲା? ରନିଂ କରିଛି ଆଜ୍ଞା ଗାଡ଼ିଟି ଆଜ୍ଞା 120,000 ଭଳି ରନିଂ କରିଛି। ଇଏ କ'ଣ VLX ନା କ'ଣ? ହଁ, VLX ମଡ଼େଲ୍ଟି ରହିବ ବୋଧେ। ଆଚ୍ଛା, ପ୍ରାଇସିଂ କ'ଣ? ପ୍ରାଇସିଂ ଆଜ୍ଞା ବହୁତ କମ୍ ରେଟ୍ରେ ଅଛି। ଆପଣ ଗୋଟେ i10 ପ୍ରାଇସ୍ରେ ଆଜ୍ଞା ସ୍କର୍ପିଓ ଭଳି ଗାଡ଼ି ନେଇକି ଯାଇପାରିବେ। 2,70,000 ଟଙ୍କା ଅଛି, ତାପରେ ବି ନେଗୋସିଏବଲ ହେଇପାରିବ। ଆଚ୍ଛା, ଓନ୍ଲି 2,70,000 ଆପଣ ପାଇଛନ୍ତି ସ୍କର୍ପିଓ। ଦେଖନ୍ତୁ ପ୍ରାଇସିଂ କେମିତି ରହୁଛି। ଆପଣ ବଡ଼ ସେଗମେଣ୍ଟ ଗାଡ଼ି ଦରକାର, ଆସିଯାଆନ୍ତୁ ରୁତ୍ରି ଅଟୋ, କାହିଁକିନା ଆପଣଙ୍କୁ ମିଳିଯାଉଛି ଫର୍ଚ୍ୟୁନର 6,500 ଆଜ୍ଞା। ଆଉ ଇଏ ରହିଲା 2,60,000 ଟଙ୍କା, ତାପରେ ଅନ୍ଟେବୁଲ ଅଳ୍ପ କିଛି ନେଗୋସିଏବଲ ହେଇପାରିବ। 2,70,000 ଆପଣ ମିଳିଯାଉଛି ସ୍କର୍ପିଓ। ଦେଖନ୍ତୁ ଫ୍ରେଣ୍ଡ ପ୍ରାଇସିଂ କେମିତି କ'ଣ ରହୁଛି। ପୁଣି ଗୋଟେ ଡିଜାୟାର ଦେଖିବାକୁ ମିଳୁଛି, ଏଇଟା କ'ଣ ଟୁର୍ ନା ଡିଜାୟାର? ଆଜ୍ଞା, 2013 ମସିହାର ଗାଡ଼ିଟି ରହିବ ଆଜ୍ଞା। ଆଜ୍ଞା, ଫାଷ୍ଟ ଓନର ଗାଡ଼ିଟି ଅଛି ଆଜ୍ଞା, ଡିଜେଲ ଭର୍ସନ ରହିବ, VDI ମଡ଼େଲ ରହିବ, ଟୁର୍ ମଡ଼େଲ ନୁହଁ, VDI ମଡ଼େଲରେ ରହିବ ଗାଡ଼ିର ଆଜ୍ଞା। ପ୍ରାଇସ୍ କେତେ ରହିବ? ପ୍ରାଇସିଂ ରଖାହେଇଛି 3,10,000 ଟଙ୍କା ଫାଇନାଲ ପ୍ରାଇସ୍। 2013 ଲାଷ୍ଟର, 13 ଲାଷ୍ଟର ଗାଡ଼ି ଅଛି, ନମ୍ବରଟି ମଧ୍ୟ ଭଲ ଅଛି, 6800 ଅଛି। ଓନରସିପ୍ କ'ଣ? ଫାଷ୍ଟ ଓନର ଅଛି। ଆଚ୍ଛା, ଇଏ ଗାଡ଼ି ରହିବ ଆପଣଙ୍କୁ ଆମିଓ ନା କ'ଣ? ଆଜ୍ଞା, କ'ଣ ରହିବ? 2017 ଗାଡ଼ିଟି ରହିବ ଆଜ୍ଞା, ପେଟ୍ରୋଲ ଭର୍ସନ ଗାଡ଼ି ଆଜ୍ଞା ଅଛି, ଫାଷ୍ଟ ଓନର ଗାଡ଼ି ଆଜ୍ଞା ପାଇପାରିବେ। ଆଚ୍ଛା, ପ୍ରାଇସିଂ ଆଜ୍ଞା 3,20,000 ଟଙ୍କା, ତାପରେ ଅନ୍ଟେବୁଲ ଅଳ୍ପ କିଛି ନେଗୋସିଏବଲ ହେଇପାରିବ। କେତେ ଚାଲିଥିଲା ଗାଡ଼ି? ଗାଡ଼ି ଆଜ୍ଞା ରନିଂ କରୁଛି ସେଇ ସମଥିଂ 60 ରନିଂ କରୁଛି ପେଟ୍ରୋଲ। ଆଜ୍ଞା, ପେଟ୍ରୋଲ ଭର୍ସନ ଗାଡ଼ି ରହିବ। ଏବେ ଦେଖିବେ ଫ୍ରେଣ୍ଡ୍ସ, ଆପଣ ଗୋଟେ ଇଅନ୍ ମିଳିଯିବ, ହ୍ୱାଇଟ୍ କଲର ଆପଣ ଗାଡ଼ି ରହିବ ଭାଇ, କ'ଣ ରହିବ ଡିଲର? 2018 ମସିହାର ଗାଡ଼ି ରହୁଛି ଆଜ୍ଞା, ଫାଷ୍ଟ ଓନର ଗାଡ଼ି ରହିବ। ଆଚ୍ଛା, ଗାଡ଼ି ରନିଂ କରୁଛି ଆଜ୍ଞା 42,000 କିଲୋମିଟର। ଆଜ୍ଞା, ପ୍ରାଇସିଂ ଦେଖିବା ପାଇଁ ଗଲେ ବହୁତ କମ୍ ପ୍ରାଇସ୍ର ଗାଡ଼ି ଅଛି ଆଜ୍ଞା, 2,70,000 ଟଙ୍କା ଫାଇନାଲ ଆଜ୍ଞା। ଆର ଭାଇ କ'ଣ ରହିବ ଭର୍ସନଟା? କ'ଣ ରହିବ? ଏରା ପ୍ଲସ୍ ରହିବ। ଏରା ପ୍ଲସ୍ ମାନେ ସେ ବେସ୍ର ଗୋଟେ ଉପର? ଗୋଟେ ଉପର। କେତେ ପ୍ରାଇସ୍ ରହିଲା? 2,70,000 ଟଙ୍କା ଫାଇନାଲ ଆଜ୍ଞା। କଣ୍ଡିସନ କେମିତି କ'ଣ ରହିବ? ବହୁତ ବଢିଆ କଣ୍ଡିସନ ଗାଡ଼ି ଅଛି, 2018 ମସିହାର ଗାଡ଼ି ଆଜ୍ଞା। ଆଚ୍ଛା, ଦେଖୁଛନ୍ତି 62,000 କିଲୋମିଟର 62,000 ରନିଂ କରିଛି। ଓନରସିପ୍ ଫାଷ୍ଟ ରହିବ? ଆଜ୍ଞା, ଫାଷ୍ଟ ଓନର ରହିବ। ତାପରେ ଭାଇ ଫାଇନାନ୍ସ କଲେ କେତେ ଟଙ୍କା? 50,000 ଦେଲେ ହବ? ହଁ, 50,000-60,000 ଟଙ୍କା ଦେଲେ ଆରାମସେ ଫଣ୍ଡିଂ ହେଇପାରିବ। ଇଏ ଦେଖିବେ ଆପଣ ଗୋଟେ ସେଲେରୀ ଦେଖିବାକୁ ମିଳିଯିବ, ରେଡ୍ କଲର୍ରେ କ'ଣ ରହିବ ଡିଲ୍? ଏଇଟା 2017 ସେଲେରୀରେ ରହିବ ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଆଜ୍ଞା ଅଛି। ଓକେ, ରେଡ୍ କଲର୍ ତ ଆପଣ ଦେଖୁଛନ୍ତି, ପ୍ରାଇସିଂ ଦେଖିବା ପାଇଁ ଗଲେ 2,80,000 ଟଙ୍କା ଫାଇନାଲ ପ୍ରାଇସ୍ ଆଜ୍ଞା। 2017 ସେଲେରୀ ଗାଡ଼ି, 2017 ସେଲେରୀ 2,80,000 ଆଜ୍ଞା। ଆଚ୍ଛା, ଏଇଟା କ'ଣ VXI ନା କ'ଣ? VXI ମଡ଼େଲ ରହୁଛି। VXI ଓନରସିପ୍ କ'ଣ ଅଛି? ଫାଷ୍ଟ ଓନର ଗାଡ଼ି ଚାଲିଥିଲା, ଗାଡ଼ି ରନିଂ କରିଛି 54,000 କିଲୋମିଟର ଗାଡ଼ି ରନିଂ କରିଛି। ସେଇ 50,000 ଦେଲେ ବୋଧେ? ଆଜ୍ଞା, ଆରାମସେ ହେଇପାରିବ। ଦେଖିବେ ଫ୍ରେଣ୍ଡ୍ସ, ଆପଣ ଗୋଟେ ସିଲଭର କଲର୍ର ଇଅନ୍ ଦେଖିବାକୁ ମିଳିଯିବ ଭାଇ, କ'ଣ ମଡ଼େଲ ରହିବ ଏଇଟା? ଏଇଟା ଏରା ପ୍ଲସ୍ ଆଜ୍ଞା ମଡ଼େଲଟି ରହିବ, 2020 ଲାଷ୍ଟର ଗାଡ଼ିଟି ରହୁଛି ଆଜ୍ଞା। ଆଚ୍ଛା, ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ରନିଂ କରିଛି ଆଜ୍ଞା 32,000 କିଲୋମିଟର ଗାଡ଼ି ରନିଂ କରିଛି। ପ୍ରାଇସ୍ କେତେ ରହିବ? ପ୍ରାଇସିଂ ରଖିବା ପାଇଁ ଗଲେ 3,30,000 ଟଙ୍କା ଆଜ୍ଞା ଆସ୍କିଂ ପ୍ରାଇସ୍ ରଖାଯାଇଛି, ତାପରେ ଅନ୍ଟେବୁଲ
ନେଗୋସିଏବଲ୍ ହେଇପାରିବ କୋଡ଼ିଏର ଆଜ୍ଞା ତିନି ଲକ୍ଷ ତିରିଶ ଆଜ୍ଞା ତିନି ଲକ୍ଷ ତିରିଶ ଆସ୍କିଂ ଅଛି ନେଗୋସିଏସନ୍ ହେଇଯିବ ଆଜ୍ଞା ଫାଇନାନ୍ସ କଲେ କେତେ ଟଙ୍କା ଲାଗିବ ଫାଇନାନ୍ସ କଲେ ଆପଣ ସତୁରିଶ ହଜାର ଟଙ୍କା ଭଳି ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇପାରିବ ଆଜ୍ଞା ଆଚ୍ଛା ଭାଇ କିଛି ଅଫର୍ ରହୁଛି ରୁଜି ବଟସ୍ରେ ଏବେ ଅଫର୍ ତ ଆଜ୍ଞା ଆମର ଗାଡ଼ିର ପ୍ରାଇସିଂ ଦେଖୁଛନ୍ତି ଆପଣ ଆଜ୍ଞା ବହୁତ କମ୍ ରେଟ୍ରେ ଆମେ ଗାଡ଼ିଗୁଡ଼ା ଛାଡ଼ୁଛୁ ଅଫର୍ ଆଜ୍ଞା କେଉଁ ଟାଇପ୍ର ଆଜ୍ଞା ଅଫର୍ ଦେବୁ ଗାଡ଼ି ଯେଉଁମାନେ ପଚାଶ ହଜାର ଲକ୍ଷେ ଆଜ୍ଞା ଲାଭ ଯେଉଁମାନେ କରୁଛନ୍ତି ତ ସେମାନେ ଗୋଟେ ଆଇଫୋନ୍ ଦେଉଛନ୍ତି ତ ସେମିତି ତ ଆମେ ନାହିଁ ଆଜ୍ଞା ଆଜ୍ଞା ଦଶ କୋଡ଼ିଏ ହଜାର ଟଙ୍କା ଗାଡ଼ି ରଖିକି ଆମେ ବି ଗାଡ଼ି ଛାଡ଼ି ଦେଉଛୁ ଆଚ୍ଛା ଠିକ୍ ଅଛି ଆପଣ ଦେଖନ୍ତୁ ଲୋ ପ୍ରାଇସିଂ ଆପଣ ଗାଡ଼ି ଯଦି ଆସି ପହଞ୍ଚିପାରିବେ ରୁପି ଅଟୋସ୍ ଭାଇ ଆଉ ଥରେ ଟିକେ ଲୋକେସନ୍ କହିଦିଅନ୍ତୁ ଲୋକେସନ୍ଟା ଯଦି ଆପଣ ପୁରୀ ପଟୁ ଆସୁଛନ୍ତି କେଶୁର ଛକର ପାଞ୍ଚଶହ ମିଟର ପଡ଼େ ଲେଫ୍ଟ ସାଇଡ଼୍ରେ ଆପଣ ପଡ଼ିବ ରୁପି ଅଟୋସ୍ ତାପରେ ପଡ଼ିବ ଗ୍ରାନାଇଟ୍ ୱାଲ୍ ନିୟର ବାଇ ଗ୍ରାନାଇଟ୍ ୱାଲ୍ ଯଦି ଆପଣ କଟକ କିମ୍ବା ହାଇଟେକ୍ ପଟୁ ଆସୁଛନ୍ତି ଆପଣଙ୍କର ପଡ଼ିବ ଫାଷ୍ଟ ପଡ଼ିବ ପାଣ୍ଡ୍ରା ଛକ ତାପରେ ପଡ଼ିବ ଆପଣଙ୍କର ରୁପି ଅଟୋସ୍ ସେଇଟା ଆପଣ ରାଇଟ୍ ସାଇଡ଼୍ରେ ପଡ଼ିବ ନିୟର ଗ୍ରାନାଇଟ୍ ୱାଲ୍ ବି ଦିଆହେଇଛି କଲ୍ କରିକି ଆସନ୍ତୁ ଗାଡ଼ି ଦେଖନ୍ତୁ ଦେଖନ୍ତୁ ଆପଣ ତ ଲୋ ପ୍ରାଇସିଂ ଗାଡ଼ି ମିଳିଯାଉଛି ଯଦି ଆପଣ ଭିଡ଼ିଓଟି ବୁଲେଇଛି ଭିଡ଼ିଓକୁ ଲାଇକ୍ ଆଣ୍ଡ ସବ୍ସ୍କ୍ରାଇବ୍ କରନ୍ତୁ ଧନ୍ୟବାଦ।